ଚିକେନ୍ ପଲଉ ଆଜି କାହା ପାଇଁ ବନିଲା, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ୱେଡ଼ନେସଡେ। ଆଗ ସକାଳୁ ଉଠିକି ଠାକୁରଙ୍କୁ ପୂଜା କରିନେଲି, ତାପରେ ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇବାରେ ଲାଗିଗଲି। ଆଜିର ଲଞ୍ଚରେ ଥିଲା ଅଣ୍ଡା ତରକାରୀ, ଭାତ ଆଉ ବ୍ରେକଫାଷ୍ଟ ପାଇଁ ଟିକେ ଚକୁଳି ପିଠା ବନେଇ ଦେଇଥିଲି। ତ ଆମେ ଏଇଠି ଖାଇକି 9ଟା ଭିତରେ ହଜବେଣ୍ଡ ଆଉ ମୁଁ ବାହାରି ଗଲୁ। ସେ ତାଙ୍କର ଅଫିସ୍ ଗଲେ, ମୁଁ ସ୍କୁଲ ଗଲି, ତ ମୋତେ ସେ ଡ୍ରପ୍ କରିଦିଅନ୍ତି ସ୍କୁଲରେ। ଏଇଠି ଆମେ ଫେରୁଛୁ। ଆଜି ଯେହେତୁ ଟ୍ରେନିଂ ଥିଲା, ତ ଘଣ୍ଟେ 2 ଘଣ୍ଟା ଭିତରେ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଝିଅ ଯେଉଁ ସ୍କୁଲରେ ପଢ଼ୁଛି, ମୁଁ ସେଇ ସ୍କୁଲରେ ଟିଚର୍ ଅଛି। ତ ଆମର ଏଇଠି ଆସିଲା ପରେ ଝିଅକୁ ଟିକେ ଜୁସ୍ ଦେଇକି ମୁଁ ପିଇଦେଲି। ତାପରେ ଆମର ଏଇଠି ଲଞ୍ଚ କରିନେଲୁ। ଆଉ ଲଞ୍ଚ କରିସାରିଲା ପରେ ବହୁତ ସାରା କପଡ଼ା ବି ଥିଲା, ତାକୁ ଶୁଖେଇଲି। ଆଉ ତା ଭିତରେ ଆମେ ଟିକେ ନ୍ୟାପ୍ ନେଇଯାଇଥିଲୁ। ଆଉ ମେଡ଼୍ ଆସିଲେ ତ ଉଠିଗଲି। ତାପରେ ଭାବିଲି ଟିକେ ଚା ପିଇଦେବି, କାହିଁକିନା ସକାଳେ ପ୍ରାୟ ଚାଟା ସ୍କିପ୍ ହେଇଯାଏ। ତ ସନ୍ଧ୍ୟାବେଳେ ଚା ପିଇକି ଟିକେ ଇଭିନିଂ ୱାକ୍ କରୁଥିଲୁ। ହଜବେଣ୍ଡ ଅଫିସରୁ ଆସିକି ଫରମାଇଶ କଲେ କି ଚିକେନ୍ ବନେଇବ। ତ ଚିକେନରେ କ'ଣ ବନେଇବି? ଇଚ୍ଛା ହେଲା ପଲଉ ବନେଇବାକୁ। ତ ସାଙ୍ଗେ ସାଙ୍ଗେ ଲାଗିଗଲି। କିଛିଟା ଗରମ ମସଲା ଆଉ ଜିରା, ତେଲ ପକେଇଲି, ପିଆଜ, ଅଦା ରସୁଣ ଛେଚା ଆଉ ଟମାଟୋ ପକେଇକି, ବେସିକ୍ ମସଲା ସବୁ ଦେଇକି ହାଲକା ଲୁଣ ଦେଲି ଆଉ ଚିକେନଟାକୁ ଜଷ୍ଟ 5 ମିନିଟ୍ ପାଇଁ ମୁଁ କଷିଦେଲି। ଏଇଠି ଚିକେନ୍ ଟିକେ ହାଲକା କଷି ହେଇଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚାଉଳ ପକାଇଦେଲି, ରିକ୍ୱାୟାର୍ଡ଼ ଯେତିକି ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଦୁଇଟା ସିଟି ମାରିଦେଲି। ଆଉ ଏଇଠି ଦେଖନ୍ତୁ, ଆମ ଚିକେନ୍ ପଲାଉ ଆଉ 10 ମିନିଟ୍ ଭିତରେ ରେଡ଼ି ହେଇଯାଇଛି। ତ ଆମ ଡିନର୍ ଏଇଠି କମ୍ପ୍ଲିଟ୍। ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍।